आमर हूँ NH हाईवाटा प्रबल ये आक्सीडेट हो देखिए आम कंपनी बर्तमान मोर नाइट ड्यूटी पड़ी केतटा मेसीन चल देखा। हेलो हाय नमस्कार मु सुनील आपण मैंने देखा आमर कंपनी देखो ढेर सारा माने पैकिंग थुआई तो हम जाइए ऑर्डर ना आगुआ गाड़ी थुआ हाँ आम अभी खाइबू बर्तमान टाइम केतटा है 11टा घड़ी देखो 11टा टाइम है बर्तमान खाଇବା टाइम।
ବର୍ତ୍ତମାନ କଲର୍ ଚେଞ୍ଜ ହେଉଛି। ବ୍ଲାକ୍ ଅଛି ତମେ ଗ୍ରେ ଚାଲିବ କଲର୍ ଜିନିଷ ହେଲେ ମୋଡ଼ ଚେଞ୍ଜ ହେବ ମାନେ ଶାନ୍ତ। ବର୍ତ୍ତମାନ ସାଜ ହେବ। ଆଉ ଖାଞ୍ଚ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପର୍ଯ୍ୟନ୍ତ। ବଡ଼ ବଡ଼ ମୁଣ୍ଡା ହେଲା ଖରାପ
ବର୍ତ୍ତମାନ ଆମର ଚେଞ୍ଜ ସରିଯାଇଛି। କୁହନ୍ତୁ କ'ଣ କହିବେ ଭିଉଅର୍ସ ମାନଙ୍କୁ? କି କ'ଣ ପାଇଁ ମନ ଦୁଃଖ? କ'ଣ ପାଇଁ ମନ ଦୁଃଖ? ମନ ଦୁଃଖ ହେଇଯାଇଛି। ଇଏ ମାନେ କ'ଣ ଏଇଠି ମାନେ ମାରୁଛ ମାନେ କ'ଣ? ଏଇଠି ମାରୁଛ ଯୋଉ ଟେପଟା ମାନେ କ'ଣ? ଆଚ୍ଛା ଏ ଦେଖିପାରୁଥିବେ ଆମର ଏଇଟା ହେଉଛି ହପର। ଏଇଥିରେ ମାନେ ହିଟ୍ର ମାନେ ହିଟ୍ କରାଉଛି ମେଟେରିଆଲ। ବର୍ତ୍ତମାନ ପିସ୍ ବାହାରିଲା। ଆଉ ବର୍ତ୍ତମାନ ପିଣ୍ଡିଂ କରିବେ। ପିଣ୍ଡିଂ କର। ଟେପ୍ଟା ମାରା ହେଉଛି କାହିଁକିନା ଯେଉଁ ଗୁଣ୍ଡ ଗୁଣ୍ଡ ଲାଗୁଛି ଆଉ ରାତିକି ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ମେଟେରିଆଲ ଖାଲି ହେଇଗଲାଣି, ପାଞ୍ଚ ଚେଞ୍ଜ କରାହେବ। ଏ ବର୍ତ୍ତମାନ ଦେଖ ଆମର ଅର୍ଡ଼ର ନାହିଁ। ଆଉ ବର୍ତ୍ତମାନ ମେସିନ୍ ବନ୍ଦ ହେଇ ପଡ଼ିଛି। ଏଇଟା ଗୋଟେ ମେସିନ୍, ଇଏ ଗୋଟେ ମେସିନ୍। ବର୍ତ୍ତମାନ ସବୁ ପଡ଼ିଛି, ଦେଖନ୍ତୁ କେମିତି ପଡ଼ିଛି ସବୁ। ଏ ବର୍ତ୍ତମାନ ଗ୍ୟାସ୍ ଟଲି, ଗ୍ୟାସ୍ ମାନେ ଥୋଇବ ୟା ପରେ ଗ୍ୟାସ୍ ଗଡ଼ିବ। ଏ ଗୋଟେ ମେସିନ୍ ବନ୍ଦ ହେଇ ପଡ଼ିଛି, କାମ ତ ନାହିଁ। ଆଉ ଏ ଗୋଟେ ମେସିନ୍ ଚାଲୁଛି ବର୍ତ୍ତମାନ। ଏ ବି ଛାଞ୍ଚ ହେବ ରାତିରେ। ଏଇଟା ଦେଖିପାରୁଥିବେ ମାଲ ବର୍ତ୍ତମାନ ଖାଲି ହେଇଯାଇଛି। ଏଇଟା ଟେବୁଲ୍ ମାନେ ରାତିରେ ଆମେ ଶୋଉଛୁ। ଏଇଟା ସବୁ ମେଟାଲ ଥୁଆ ହେଇଛି, ସବୁ ରିଜେକ୍ଟ ବି ସେରା ସବୁ ଥୁଆ ହେଇଛି। ଆଉ ଅଖାରେ ସବୁ ବ୍ଲାକ୍ ଗୁଣ୍ଡ ବାହାରୁଛି, ଦେଖିପାରୁଥିବେ କେତେ ଗଦା ହେଇଛି।